ମତେ ଗୋଲ୍ଡେନ ଶିବିରରୁ ନିମନ୍ତ୍ରଣ ଆସିଯାଇଥିଲା। ମୁଁ ସେଠାରେ ଯାଇ ଦେଖେ ତ ପ୍ରଜାପତି ଗଣଙ୍କୁ ପ୍ରାଚୀରରେ ଦଫନ କରିଦିଆଯାଇଛି ଏବଂ କାଗଜମାନଙ୍କରେ ଲେଖାଯାଇଛି ସେଇ ଡାଲଚିନିର କଳା କାହାଣୀ, ଯିଏକି ଏଠାରେ ମଧ୍ୟ ତାର କାୟା ବିସ୍ତାର କରିଛି। ମୁଁ ବୀରବାଦ୍ୟଟି ବଜାଇ ଦେଇ ମୁଁ ଆସିବାର ଖବର ଜଣାଇଦେଲି ଓ ତୁରନ୍ତ ପ୍ରବେଶ କରିବା ପାଇଁ ସେଠାକୁ ଗମନ କଲି। ମୋ ପାଇଁ ଅନ୍ତର୍ଜାତୀୟ ସ୍ତରର କଳାକାରମାନେ ସ୍ୱାଗତମର ଚିତ୍ର ପ୍ରଦର୍ଶନ କରିଥିଲେ, କିନ୍ତୁ ମୁଁ ଯିବା ମାତ୍ରେ ସେଠାରେ କବାଟ ବନ୍ଦ କରିଦିଆଯାଇଥିଲା। ମୁଁ ବଳ ପ୍ରୟୋଗ କରି ଦେଖେ ତ ସେମାନେ କୁହନ୍ତି, "ଆରପଟେ ଗେଟ୍ ଅଛି ଫାଦର, ଯା ଜଲ୍ଦି ପଳା ସେଠୁ, ନହେଲେ ଗୋଟେ ମାଡ଼ ବି ତଳେ ପଡ଼ିବନି।" କିନ୍ତୁ ମୁଁ ବେଲଜ୍ଜାମିର ଚରମ ସୀମା ପାର କରି ଲୁଚି ଲୁଚି ଯାଇ ସେଠାରେ ବସିଗଲି। ହାୟ କୃଷ୍ଣ, ହାୟ କୃଷ୍ଣ ବୋଲି ଖାଇବାରେ ଯାଉ ଜୀବନ। ତେଣୁ ସମସ୍ତେ ଧାଡ଼ି ବାନ୍ଧି ଖାଇବା ଅପେକ୍ଷାରେ ଥିଲେ। ମୁଁ ଜଣେ ବହୁତ ବଡ଼ ଦାନୀ, ତେଣୁ ଜଣଙ୍କ ହାତ ପ୍ଲେଟ୍ଟି ଛଡ଼ା ଆଣି ଆଉ ଜଣଙ୍କୁ ଦାନ କରିଦେଲି। ସବୁଆଡ଼େ ମୁଁ ଗୁଜବ ବ୍ୟାପକ କରିଦେଇଥିଲି କି ଖାଦ୍ୟରେ ଧୂମକେତୁ ପଡ଼ିଯାଇଛି ଓ ସେଇ ବାହାନାରେ ମୁଁ ସମସ୍ତଙ୍କ ପ୍ଲେଟ୍ରୁ ବାଛି ବାଛି ପନିରର ଅନ୍ତିମ ସଂସ୍କାର କରିଦେଲି। ଭାସ୍କୋଡା ଗାମା ଏବଂ ମୋର ଆଲୋଚନା ଚାଲିଥାଏ କି बिल्लो भागे बिल्ली आधा की करेंगी। ସେଇ ସମୟରେ କୁକୁର କୁହନ୍ତି କି ବିଲୋ ହଉଛି ମୋ ଏକ୍ସ, ତା ବିଷୟରେ କିଛି ବି କହିବନି। ତାପରେ ମୁଁ କସ୍ତୁରୀ ମେଥି ନିଶାରେ ଭଣ୍ଡ ହୋଇ ମୁଁ ମୋ ଅଶ୍ଳୀଳ ଅନାରକଲି ନୃତ୍ୟ ଆରମ୍ଭ କରିଦିଏ। ଶେଷରେ ମୋର ଦ୍ରୌପଦୀ ବସ୍ତ୍ରହରଣ କରାଯାଇ ମୋତେ ବିବସାନା କରିଦିଆଗଲା। ସମସ୍ତେ ନିଜର ଶକ୍ତି ପ୍ରଦର୍ଶନ କରୁଥାନ୍ତି ଆଉ ଏମାନେ କିଏ ମୁଁ ଚିହ୍ନିନି।